ମହାକାଶରେ ସେକ୍ସ କରିପାରିବେ ମହାକାଶଚାରୀ ନାସାର ବଡ଼ ଖୁଲାସା। ହଁ ଆଜ୍ଞା, ଶତାବ୍ଦୀ ଧରି ମଣିଷ ମହାକାଶ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଏହାକୁ ଅନୁସନ୍ଧାନ କରିବାର ଏହି କୌତୁକ ମାନବ ଜାତିକୁ ମହାକାଶଯାନ ଏବଂ ଦୂରବୀକ୍ଷଣ ନିର୍ମାଣ କରିବାକୁ ପ୍ରେରଣା ଦେଇଛି। ଯେବେଠାରୁ ଆମେ ବ୍ରହ୍ମାଣ୍ଡ ଅନୁସାରେ ଜାଣିବା ଆରମ୍ଭ କରିଛୁ, ସେବେଠାରୁ ଗୋଟିଏ ପ୍ରଶ୍ନ ସବୁବେଳେ ଉଠୁଛି, ପୃଥିବୀ ବାହାରେ ଜୀବନ ସମ୍ଭବ କି? ଯେହେତୁ ଆମେ ମଙ୍ଗଳ ଗ୍ରହକୁ ରୋବର ପଠାଇବାର ସଫଳ ହୋଇଛୁ, ଆମ ପାଖରେ ପୃଥିବୀ ପରି ଏକମାତ୍ର ଗ୍ରହ ରହିଛି। ସେଠାରେ ଜୀବନ କିପରି ଆରମ୍ଭ ହୋଇଥିଲା ଏ ବିଷୟରେ କୌତୂହଳ ସୃଷ୍ଟି ହୋଇଛି। ତଥାପି ମଙ୍ଗଳ କିମ୍ବା ଅନ୍ୟ ଗ୍ରହ ଲମ୍ବା ଯାତ୍ରା କରିବା ଦ୍ୱାରା ମଣିଷ ମହାକାଶରେ ପ୍ରଜନନ କରିବା କି ସମ୍ଭବ କି ନାହିଁ, ଏହା ପ୍ରଶ୍ନ ଉଠାଇଛି। ମହାକାଶରେ ମଣିଷ ଶିଶୁ ଜନ୍ମ କରିପାରିବେ କି ନାହିଁ? ଜୀବନ ସନ୍ଧାନ ଅନେକ ଦେଶ ମହାକାଶଚାରୀମାନଙ୍କୁ ମହାକାଶ ପଠାଇ ସାରିଲେଣି। ଏପରି ପରିସ୍ଥିତିରେ ମହାକାଶଚାରୀମାନେ କ'ଣ ସେଠାରେ ମଣିଷ ଶିଶୁ ଜନ୍ମ କରିପାରିବେ କି ନାହିଁ? ଯଦି ଛୁଆ ହୁଏ ତେବେ କାହା ଭଳି ଦେଖାଯିବ? ଏନେଇ ଅନେକ ମନରେ ପ୍ରଶ୍ନ ଉଙ୍କି ମାରେ। ତେବେ କେତେ ଦୂର ଏହା ସତ ଜାଣନ୍ତୁ। ଏ ସମ୍ପର୍କରେ ମହିଳା ମହାକାଶଚାରୀମାନେ ମହାକାଶରେ ଗର୍ଭବତୀ ହୋଇପାରିବେ, କିନ୍ତୁ ସେଠାକାର ପରିବେଶର ଭ୍ରୂଣ ଉପରେ ଖରାପ ପ୍ରଭାବ ପକାଇପାରେ। ଜନ୍ମ ସମୟରେ ପିଲାର ମୃତ୍ୟୁ ମଧ୍ୟ ହୋଇପାରେ। ମହାକାଶରେ ମହାକାଶଚାରୀମାନଙ୍କ ସମ୍ପର୍କରେ ସ୍ଥାପନ ସମ୍ପର୍କ ନାସାର କୌଣସି ସ୍ପଷ୍ଟ ନୀତି ନାହିଁ। ତଥାପି ନାସା ଦାବି କରିଛି ଯେ ଏଯାଏ କୌଣସି ମହାକାଶଚାରୀ ମହାକାଶରେ ଏପରି କରିନାହାନ୍ତି। ମହାକାଶରେ ଶୂନ୍ୟ ଗୁରୁତ୍ୱାକର୍ଷଣ ଯୋଗୁଁ ମହାକାଶଚାରୀ ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ମାତ୍ର 6 ମାସ ମଧ୍ୟରେ ହାଡ଼ର ଘନତା 12% ହ୍ରାସ ପାଇଥାଏ। ଏପରି ପରିସ୍ଥିତିରେ ଗର୍ଭବତୀ ମହାକାଶୀମାନଙ୍କ ପ୍ରସବ ସମୟରେ ପେଲଭିନ୍ ଫ୍ଲୋର ହାଡ଼ ଫାଟିଯାଇପାରେ ଏବଂ ଭାଙ୍ଗି ଯାଇପାରେ, ଯାହା ଅଭ୍ୟନ୍ତରୀଣ ରକ୍ତସ୍ରାବ ସୃଷ୍ଟି କରିପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ ମଣିଷ ଶିଶୁ ମହାକାଶଚାରୀ ଜନ୍ମ ହୁଏ, ତେବେ ବିକରଣ ଓ ଶୂନ୍ୟ ଗୁରୁତ୍ୱାକର୍ଷଣ ଯୋଗୁଁ ତା ଶରୀର ଜଣେ ସାଧାରଣ ମଣିଷଠୁ ଭିନ୍ନ ହୋଇପାରେ। ସମ୍ଭବତଃ ତାଙ୍କର ମୁଣ୍ଡ ବଡ଼ କିମ୍ବା ଛୋଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ତ୍ରିଶା ନ୍ୟୁଜ୍।